ନମସ୍କାର, ମୁଁ ରଶ୍ମିତା ସାହୁ ଆପଣମାନଙ୍କୁ ବି ଆଣ୍ଡ ଆର୍ କିଚେନରେ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବେ। ମୁଁ ଆଜି କରିବାକୁ ଯାଉଅଛି ସିଝା ଆଳୁରେ ପ୍ରସ୍ତୁତ ଆଳୁ ବରା। ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ କ'ଣ କ'ଣ ଅଛି। ଏଥିପାଇଁ ନେଇଛି 2ଟା ସିଝା ଆଳୁ, ମୁଁ ଆକୁ ଭଲସେ ଚକଟି ଦେଇଛି। ଲୁଣ, ଜିରା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି। ଗୋଟାଏ ପିଆଜକୁ ବି ମୁଁ ଆକୁ ଭଲସେ ପୁରା ଏପରି ଭାବରେ ଛୋଟ ଛୋଟ କରି ପୁରା କାଟି ଦେଇଛି, ଏବଂ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ମୁଁ ସୋରିଷ ତେଲ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ସର୍ବପ୍ରଥମେ ଆମେ ଆଳୁ ଦେହରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିରା ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ, ତାକୁ ପକାଇଦେବା। କଟା ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ସବୁକୁ ପକାଇକି ଆମେ ଭଲସେ ଗୋଳାଇ ଦେବା। ଏହିପରି ଭାବରେ ଭଲସେ ଆପଣ ଏହାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଭଲସେକୁ ଗୋଳେଇ ଦେଇଛି। ଆମେ ତାପରେ କ'ଣ କରିବା? ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ ତାୱା ବସେଇବା ଆଉ ତାୱା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ମୋର ତାୱା ଗରମ ହେଇ ଆସିଲାଣି। ଆମେ ଏଠି ତେଲ ଟିକେ ବ୍ରସ୍ରେ ହାଲକା ଟିକେ ମାରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତେଲ ଟିକେ ଟିକେ ମାରିଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତାପରେ ଆମେ ଯେଉଁ ଆଳୁ ଚକଟକୁ ଗୋଟି ଗୋଟି କରିକି ଏହିପରି ଭାବରେ ଗୋଲ ଗୋଲ କରି ତାକୁ ଆମେ ଗୋଟି ଗୋଟି କରି ପକାଇବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟି ଗୋଟି କରିକି ତାକୁ ତା ଦେହରେ ତାୱାରେ ସବୁ ଆଳୁକୁ ପକାଇବେ ବରା କରିକି। ଆମେ ବର୍ତ୍ତମାନ ଏଥିରେ ସବୁତିକ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତିକ ବରା ତାୱାରେ ପକାଇ ଦେଇଛେ। ଆକୁ ଆମେ ଗୋଟେ ସାଇଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋର ଗୋଟେ ସାଇଡ଼୍ ଦେଖନ୍ତୁ ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ଏହିପରି ଭାବରେ ଆପଣ ଆକୁ ତେଲ ଟିକେ ମାରି ଧୀରେ ଧୀରେ କରି ଗୋଟେ ଗୋଟେ ଲେଉଟେଇବେ, କାରଣ ମୁଁ ଏଇଟା ଖାଲି ଆଳୁରେ କରିଛି, ଯାହାଦ୍ୱାରା କି ବହୁତ ନରମ ହୋଇଥାଏ। ଆପଣ ଚାହିଁଲେ ଏଥିରେ ବେସନ ଆଡ଼୍ କରିପାରିବେ। ଏହିପରି ଭାବରେ ଆମେ ତାକୁ ଗୋଟି ଗୋଟି କରିକି ଲେଉଟେଇବା। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ବରାର ଦୁଇ ପଟ ସାଇଡ଼୍ ହୋଇସାରିଲାଣି। ଆମେ ଏକୁ ବର୍ତ୍ତମାନ କାଢ଼ି ଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ବରା ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚିନ୍ତ ଏହାକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ କିପରି ହୋଇଛି ମୋତେ ନିଶ୍ଚୟ ଜଣାନ୍ତୁ। ଏବଂ ମୋର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲ୍ ବି ଆଣ୍ଡ ଆର୍ କିଚେନ୍କୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିପରି ହେଉଛି ମୋତେ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ଧନ୍ୟବାଦ।